ନମସ୍କାର, ଉତ୍କଳୀର ଆଉ ଏକ ପ୍ରସ୍ତୁତି ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଆଜି ହେଉଛି 1 ଅକ୍ଟୋବର। ମହାନ ଗାଳ୍ପିକ, ଓଡ଼ିଆ କବି, ବ୍ୟଙ୍ଗ ଲେଖକ ଗୋଦାବରୀଶ ମହାପାତ୍ରଙ୍କର ଆଜି ହେଉଛି ଜୟନ୍ତୀ। ଏହି ଜୟନ୍ତୀରେ ତାଙ୍କୁ ଏ ଉତ୍କଳୀ ଶ୍ରଦ୍ଧା ନିବେଦନ କରୁଛି, ପ୍ରଣିପାତ କରୁଛି, ତାଙ୍କର ଓଡ଼ିଆ ଜାତି ପ୍ରତି ଥିବା ଅବଦାନକୁ ମନେ ପକାଉଛି। 1 ଅକ୍ଟୋବର 1898 ମସିହାରେ ବାଣପୁର, ଖୋର୍ଦ୍ଧା ଜିଲ୍ଲାର କୁମାରଙ୍ଗ ଶାସନରେ ତାଙ୍କର ଆବିର୍ଭାବ ଘଟିଥିଲା। 25 ନଭେମ୍ବର 1965 ମସିହାରେ ତାଙ୍କର ତିରୋଭାବ ଘଟିଥିଲା। ଜଣେ ଓଡ଼ିଆ କବି, ଗାଳ୍ପିକ, ବ୍ୟଙ୍ଗ ଲେଖକ ଭାବରେ ତାଙ୍କର ଅନେକ ଖ୍ୟାତି ରହିଥିଲା। ସେ ବଙ୍କା ଓ ସିଧା କବିତା ସଂକଳନ ନିମନ୍ତେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1928ରେ ସେ ଶଶିଭୂଷଣ ରଥଙ୍କ ଦ୍ୱାରା ବ୍ରହ୍ମପୁରରୁ ପ୍ରକାଶିତ ଆଶାର ସମ୍ପାଦନା ଦାୟିତ୍ୱ ଗ୍ରହଣ କରିଥିଲେ। ସ୍ୱାଧୀନ ଚେତନା ଓ ବ୍ୟଙ୍ଗ ସାହିତ୍ୟରେ ସେ ଥିଲେ ଜଣେ ଗାଳ୍ପିକ। ତାଙ୍କ ସମ୍ପାଦିତ ନିଆଁଖୁଣ୍ଟା ପତ୍ରିକା ଓଡ଼ିଶାରେ ସାମାଜିକ ଓ ରାଜନୈତିକ ଦୋଷ ଦୁର୍ବଳତାକୁ ଖୋଲାଖୋଲି ପ୍ରକାଶ କରିଥିଲା। ଯେଉଁ ନିଆଁଖୁଣ୍ଟା ଓଡ଼ିଶାର ଘରେ ଘରେ ଅତି ପରିଚିତ, ତାଙ୍କୁ ଜଣେ ସୁପରିଚିତ କଥାକାରର ମାନ୍ୟତା ଦେଇଥିଲା। ସେ ଦୀର୍ଘ 50 ବର୍ଷ ଧରି ସାହିତ୍ୟ ସାଧନ ସହିତ ଜଡ଼ିତ ଥିଲେ। ଗୋଦାବରୀଶ ମହାପାତ୍ର ଜଣେ ସ୍ରଷ୍ଟା ଭାବରେ ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ନିଜର କୃତିତ୍ୱ ପ୍ରଦର୍ଶନ କରିଥିଲେ। ସେ ଅନେକ ଉପନ୍ୟାସ ରଚନା କରିଥିଲେ, ଗଳ୍ପ ମଧ୍ୟ ଲେଖିଥିଲେ, କବିତା ରଚନା କରିଥିଲେ, ଦୈନିକ ଆଶାର ସମ୍ପାଦନା କରିଥିଲେ, ନିଆଁଖୁଣ୍ଟାର ଲେଖକ, ସମ୍ପାଦକ, ପ୍ରକାଶକ ଥିଲେ। ଏହା ସହିତ ଉତ୍କଳ ହିତୈଷିଣୀ, ସମାଜ, ଲୋକମୁଖ, ପୁରୀବାସୀର ମଧ୍ୟ ସହ ସମ୍ପାଦନା କରିଥିଲେ। ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ସେଥିମଧ୍ୟରୁ କବିତା ସଂକଳନ ବଙ୍କା ଓ ସିଧା ପାଇଁ 1966 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ ଦୁଇଥର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। 1959 ମସିହାରେ କଣ୍ଟା ଓ ଫୁଲ ନିମନ୍ତେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଓଡ଼ିଶାର ଘରେ ଘରେ ପରିଚିତ ଉଠକଙ୍କାଳ କବିତା ନିମନ୍ତେ 1962 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଜି ହେଉଛି ସେହି ସର୍ବମାନ୍ୟ ବ୍ୟକ୍ତିତ୍ୱ, ମହାନ କବି, ଗାଳ୍ପିକ, ସାମ୍ବାଦିକଙ୍କର ପୁଣ୍ୟ ଜୟନ୍ତୀ। ତାଙ୍କ ଜୟନ୍ତୀରେ ତାଙ୍କୁ ପୁଣି ଥରେ ଶ୍ରଦ୍ଧା ନିବେଦନ କରୁଛି। ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।